ନମସ୍କାର ସମସ୍ତଙ୍କୁ, ଆପ୍ସ ଓଡ଼ିଆ କିଚେନରେ ସ୍ୱାଗତ। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମକର ସଂକ୍ରାନ୍ତିରେ ଗୋଟିଏ ଫେମସ୍ ୟା ସ୍ପେଶାଲ ମକର ଚାଉଳ ତିଆରି ହୋଇଥାଏ, ଯାହାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏହା ସୂର୍ଯ୍ୟନାରାୟଣଙ୍କୁ ଭୋଗ ହିସାବରେ ଲଗାଇଥାନ୍ତି। ତ ଚାଲନ୍ତୁ ଦେଖିବା କିପରି ଏହାକୁ ଘରେ ବନାଇବା। ତ ଏଇଠି ମୁଁ ଗୋବିନ୍ଦ ଭୋଗ ଚାଉଳ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳକୁ 2-3 ଘଣ୍ଟା ପାଣିରେ ଭିଜାଇକି ବା ବତୁରାଇକି ନେଇ ନେବେ। 4ରୁ 5 ବଡ଼ ଚାମଚରେ ମୁଁ ଚାଉଳ ନେଇଛି। ଏ ପାଣିକୁ ଡ୍ରେନ୍ କରିଦେବା। ତାପରେ ଏହାକୁ ଗ୍ରାଇଣ୍ଡର ବା ମିକ୍ସିରେ ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିବା। ସୁଜି ଟାଇପ୍ରେ ରହିବ, ପୁରା ଫାଇନ୍ ଗ୍ରାଇଣ୍ଡ କରିବା ନାହିଁ ବା ପାଣି ଆମେ ଦେବା ବି ନାହିଁ। ଏଇ ଚାଉଳର ବହୁତ ହି ବଢ଼ିଆ ବାସ୍ନା ଥାଏ ଆଉ ପୁରା ଆକୁ ସ୍ମୁଥ୍ କରିବେ ନାହିଁ। ତ ଏବେ ସବୁ ଗ୍ରାଇଣ୍ଡିଙ୍ଗ କରି ଚାଉଳ ଗୁଡ଼ିକ ଦେଇଦେବା। ମୁଁ ଗୋଟିଏ ଅଲଗା ଜାଗାରେ ସବୁ ଜିନିଷକୁ ମିଶାଇବା ପାଇଁ ରଖିଛି। ତ ଏବେ ଏଠି ଚାଉଳ କାଢ଼ି ନେଇଛି। ଏବେ ସେଥିରେ ମୁଁ କିଛି ଗୁଡ଼ ଦେବି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ଗୁଡ଼ ଦେଲେ ଆର ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ଫ୍ଲେଭର୍ ଆସିଥାଏ। ତ ଆପଣ ଗୁଡ଼ ଟ୍ରାଏ କରନ୍ତୁ। ତ ଗୁଡ଼ ଏଠି ଆବଶ୍ୟକ ଅନୁସାରେ ମୁଁ 3 ବଡ଼ ଚାମଚ ନେଇଛି। ଆପଣ ଆକୁ କମ୍ ବେଶୀ ମଧ୍ୟ କରିପାରନ୍ତି। ଏଠି ଦୁଇଟି ଛୋଟ କଦଳୀକୁ କାଟିକି ନେଇ ନେଇଛି। ଏବେ ହାତକୁ ଭଲ ଭାବରେ ଧୋଇ ଆକୁ ହାତ ସାହାଯ୍ୟରେ ଚକଟି ନେବା। ଆପଣ ସ୍ପୁନ୍ ସାହାଯ୍ୟରେ ମଧ୍ୟ କରିପାରନ୍ତି, କିନ୍ତୁ ହାତରେ ଚକଟିଲେ କଦଳୀ ଆଉ ଗୁଡ଼ ଭଲ ଭାବରେ ମିଶି ଯାଇଥାଏ। ଏବେ ଗୋଟେ କପ୍ ଏଠି ମୁଁ ନଡ଼ିଆ କୋରା ଦେଇଦେଲି। ଏଠି କିଛି ଦହି ଦେବା। ତ ଏଠି 3ରୁ 4 ଚାମଚ ଖଟା ନଥିବା ଦହି ନେବା। ବେଶୀ ଦହି ଦେବେନି, ନହେଲେ ଏଇଟା ଟେଷ୍ଟ ବହୁତ ଖଟା ହେଇଯିବ। ତାକୁ ପୁଣି ଆଉଥରେ ଗୋଳାଇ ନେବା। ଆପଣ ଚାହିଁଲେ ସ୍ପୁନ୍ରେ ବି ମଧ୍ୟ ଗୋଳେଇ ପାରିବେ, କିନ୍ତୁ ଏଇଭଳିଆ ହାତରେ ଗୋଳେଇଲେ ବହୁତ ହି ବଢ଼ିଆ ଭାବରେ ଏସବୁ ଜିନିଷ ମିଶି ଯାଇଥାଏ। କିନ୍ତୁ ଆପରେ ହାତକୁ ଧୋଇ ନେବେ। ଆଉ ବାକି ଫ୍ରୁଟ୍ସ ଏଠି ଗୋଟେ କପ୍ର ମୁଁ ଆପଲ୍ ନେଇଛି, କିମ୍ବା ଗୋଟେ ବଡ଼ ଆପଲ୍, କିଛି ଗ୍ରେପ୍ସ କିମ୍ବା ଅଙ୍ଗୁରକୁ ଏଭଳିଆ କାଟିକି ନେଇ ନେଇଛି। ଡାଳିମ୍ବକୁ ଛଡ଼ାଇ ତା ମଞ୍ଜି ଏଠି ୟୁଜ୍ କରିଛି। ଏଠି ହାଫ୍ ଇଞ୍ଚର ଅଦାକୁ ଭଲ ଭାବରେ ଗ୍ରେଟ୍ କରିକି ନେଇ ନେଇଛି। ଆଉ କିଛି 3ଟି ଗୁଜୁରାତି ଆଉ 7-8ଟି ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିକି ନେଇଛି। ଗୁଜୁରାତିକୁ ଗୁଣ୍ଡ କରି ତା ଚୋପାକୁ କାଢ଼ି ନେବା। ଏଠି ମହୁ କିଛି ଦେବା, 2-3 ଚାମଚ ପାଇଁ ମହୁ ଆଡ଼୍ କରିଦେବା। ମହୁ ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଲାଗିଥାଏ ମକର ଚାଉଳଟି। ସେଥିରେ ଗୋଟେ ଛୋଟ ଚାମଚ ଆମେ ଘିଅ ଦେଇଦେବା। ଆପଣ ଘିଅ ଯଦି ଭଲ ଲାଗେ, ଆପଣ ତାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ସେଥିରେ କିଛି କ୍ଷୀର ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ୟୁଜ୍ କରୁଛି, ଯେପରିକି କାଜୁ, କିସମିସ୍ ଆଉ ଖଜୁର, ଯେଉଁଟାକି ଅପସନାଲ୍। ଆପଣ ଚାହିଁଲେ ଆକୁ ୟୁଜ୍ କରିପାରନ୍ତି କିମ୍ବା ଆକୁ ସ୍କିପ୍ ମଧ୍ୟ କରିପାରନ୍ତି। ତ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳାଇ ନେବା। ତ ଆମର ମକର ଚାଉଳ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଆର କନସିଷ୍ଟାନ୍ସି ଏଇଆ ଅଛି। ଆପଣ ଅଧିକା କିଛି ଯଦି ଫଳ ଆଡ଼୍ କରିବାକୁ ଚାହୁଁଥିବେ, ଆପଣ ଆଡ଼୍ କରିପାରିବେ। ମକର ଚାଉଳରେ ଆପଣ ଯେକୌଣସି ଫଳର ଯେକୌଣସି କ୍ୱାଣ୍ଟିଟି ଆପଣ ଚାହୁଁଥିବେ, ତାକୁ ଆଡ଼୍ ମଧ୍ୟ କରିପାରିବେ। କିପରି ଲାଗିଲା ରେସିପି, ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଆକୁ ଲାଇକ୍ ମଧ୍ୟ କରିନେବେ। ତ ପୁଣି ଥରେ ଆଉ ଗୋଟିଏ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।